Subscribe our channel Koraput Fast. ଜୟପୁରର ଐତିହାସିକ ରଥଯାତ୍ରା ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ଦିନ ମଦ ବିକ୍ରି ବନ୍ଦ, ଅପରାହ୍ନ 2ଟାରୁ ହେବ ରଥଟଣା, ଅଶ୍ଳୀଳ ଗୀତ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜୟପୁରର ଐତିହାସିକ ରଥଯାତ୍ରା ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ITDA ସଭାଗୃହରେ ଆୟୋଜିତ ବୈଠକରେ ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ଅଧ୍ୟକ୍ଷତା କରିଥିଲେ। ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ସବୁଠାରେ ଆସନ୍ତା 4 ତାରିଖରେ ରଥଯାତ୍ରା ହୋଇଥିବା ବେଳେ ଜୟପୁରରେ ପ୍ରଥମ ଦିନ ପହଣ୍ଡି ହୋଇଥିବା ବେଳେ ଦ୍ୱିତୀୟ ଦିନ ରଥଯାତ୍ରା ଆୟୋଜିତ ହୁଏ। ସେହି ପରମ୍ପରାରେ ରଥଯାତ୍ରା ହେବାକୁ ଥିବା ବେଳେ ଠିକ୍ 2ଟାରେ ରଥଟଣା ହେବା ସହ ରଥଟଣା ସମୟରେ 17ରୁ ଅଧିକ ସେବାୟତ ରଥ ଉପରେ ଚଢ଼ିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ରଥରେ ଅଶ୍ଳୀଳ ଗୀତ ବନ୍ଦ ହୋଇଥିବା ବେଳେ ରଥଯାତ୍ରା ପରଦିନଠାରୁ ମଦ ବିକ୍ରି ବନ୍ଦ ରହିବ। ରଥଯାତ୍ରା ଅନୁଷ୍ଠିତ ଅଞ୍ଚଳରେ ଦୀର୍ଘ 10 ଦିନ ମଦ ବିକ୍ରି ଉପରେ କଟକଣା କରିବାକୁ ନିଷ୍ପତ୍ତି ହୋଇଛି। ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ଆୟୋଜିତ ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ପରିମଳ ବ୍ୟବସ୍ଥା ସହ ପୋଲିସର 500ରୁ ଅଧିକ ପୋଲିସ କର୍ମଚାରୀ ଅଫିସର ନିଯୁକ୍ତ ରହିବେ। ଆଲୋକ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଓ ସୁରକ୍ଷା, ବିଦ୍ୟୁତକରଣ, ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ସ୍ୱେଚ୍ଛାକୃତ ସେବା ଉପରେ ଆଲୋଚନା ହୋଇଥିବା ବେଳେ ଜଗନ୍ନାଥଙ୍କ ଅନ୍ନଭୋଗ ଭଲ ଭୋଗ ଦର ଆଲୋଚନା କରାଯାଇଥିଲା। ପ୍ରତିଦିନ ରଥ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବା ପାଇଁ ନିଷ୍ପତ୍ତି ହୋଇଛି। ଏ ବର୍ଷ 2ଟାରୁ ଆରମ୍ଭ କରିବୁ। ନମ୍ବର 1, ଠିକ୍ 5ଟା ପୂର୍ବରୁ ରଥ ପହଞ୍ଚିବ ଏବଂ ଆମ ପୂର୍ବ ଦିନରୁ ସମ୍ପୂର୍ଣ୍ଣ ଭାବରେ ମଦ ଅଞ୍ଚଳରେ ବନ୍ଦ କରାଯିବ। ଦେଶୀ ବିଦେଶୀ ସବୁ ବନ୍ଦ କରାଯିବ। ଯେଉଁ ଅଶ୍ଳୀଳ ଗୀତ ଗାଉଥିଲେ ତାକୁ ବୁଲେଇକିରି ତାକୁ ଲୋକଙ୍କୁ ଯେମିତି ଶ୍ରୁତି କଟୁ ହେବ ସେ ପ୍ରକାର ଢାଉକ ଗାଇବେ। ସମ୍ପୂର୍ଣ୍ଣ ଅଶ୍ଳୀଳ କଥାକୁ ବନ୍ଦ କରିବେ ଏବଂ ରଥ ନିର୍ମାଣ ତୁରନ୍ତ କିପରି ଭାବରେ ରହିବ ତା ଉପରେ ଆଲୋଚନା ହେଇଛି। ଲୋକ ଯେଉଁ ଆସିବେ, ଶ୍ରଦ୍ଧାଞ୍ଜଳି ଯେଉଁ ଆସିବେ, କିପରି ଭାବରେ ଠିକ୍ ଦର୍ଶନ କରିପାରିବେ, ରଥ ଉପରେ ଦର୍ଶନ କରିପାରିବେ ତା ଉପରେ ଆଲୋଚନା ହେଇଛି। ପିଇବାର ପାଣି, ସାନିଟେସନ୍ ଏବଂ ରୋଡ଼, PWD ରୋଡ଼ ରାସ୍ତା, ଏହା ଉପରେ ସବୁ ଆଲୋଚନା ହେଇଛି। ସ୍ୱତନ୍ତ୍ର ତ କିଛି ନୁହଁ, ଆମର ପ୍ରତିବର୍ଷ ଯେମିତି ନର୍ମାଲ୍ ଆମର ଫଙ୍କସନ୍ ହେଉଛି ସେମିତି ହିଁ ହେବ। ଆମେ ଲଣ୍ଡ ଅର୍ଡ଼ରଟା ଦେଖୁଛୁ ଏବଂ ପିଇବା ପାଣି ବ୍ୟବସ୍ଥା ପିସଫୁଲି ଯେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରଥଯାତ୍ରା କମ୍ପିଟିସନ୍ ହେବ, ସେଇ ଉପରେ ଆମେ ବହୁତ ଆଲୋଚନା କରୁଛୁ।